ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ଆଧ୍ୟାତ୍ମିକ ଅଧ୍ୟାୟ ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜି ଆମେ ଜାଣିବା ଯେ ଭକ୍ତି ପାଇଁ ବିନମ୍ରତା କେମିତି ଏକାନ୍ତ ଆବଶ୍ୟକ। ବିନମ୍ରତା ଆସିଲେ ହିଁ ଭକ୍ତି ଆସିବ, ବିନା ବିନମ୍ରତାରେ ଭକ୍ତି ନାହିଁ। ବିନମ୍ରତା କେଉଁ ଶୀର୍ଷସ୍ଥାନକୁ ଯାଇପାରେ ସେ ବିଷୟରେ ଜାଣିବାକୁ ହେଲେ ଆମେ ସନ୍ଥ ତୁଳସୀ ଦାସଙ୍କ ବିଷୟରେ ଜାଣିବାକୁ ଚାହିଁବୁ, ଯେ ତାଙ୍କ ବିଷୟରେ କିଛି ଜାଣିବା, ତାପରେ ତାଙ୍କ ବିନମ୍ରତା ବିଷୟରେ ଆଲୋଚନା କରିବା। କେଉଁ ଯୋଗୁଁ ତାଙ୍କୁ ମହାବୀର ହନୁମାନ ଦର୍ଶନ ଦେଇଥିଲେ, ଭଗବାନ ରାମଚନ୍ଦ୍ର ବି ଦର୍ଶନ ଦେଇଥିଲେ, କିଭଳି ବିନମ୍ରତା ତାଙ୍କର ଥିଲା। ଏବେ ପ୍ରଥମେ ତାଙ୍କ ବିଷୟରେ ଟିକେ ଜାଣିବା। ପ୍ରଥମ ବିଷୟଟି ହେଉଛି ଯେ ସିଏ 54 ଶକାବ୍ଦ ସମ୍ବତ 1554 ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଭାଗ୍ୟବାନ ଦମ୍ପତି ଆତ୍ମାରାମ ଓ ତୁଳସୀ ଦେବୀଙ୍କ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଯେହେତୁ ସେ 12 ମାସ ରହି ଜନ୍ମଗ୍ରହଣ କରିଥିଲେ ଏବଂ ଜନ୍ମ ହେବା କ୍ଷଣି ରାମନାମ ଉଚ୍ଚାରଣ କଲେ ଏବଂ 5 ବର୍ଷ ଆକୃତିର ପିଲା ଭଳି ଦେଖାଯାଉଥିଲେ, ଏହା ଏକ ଅଶୁଭ ଲକ୍ଷଣ ଭାବି ତାଙ୍କ ମା ତାଙ୍କୁ ତାଙ୍କ ଦାସୀ ଗୋଟେ ଥିଲା, ତା ନାଁ ହେଉଛି ଚୁନିଆ, ତାକୁ ଦେଇଦେଲେ। କହିଲେ ତୁ ତୋ ଶାଶୁଘରକୁ ଏଇଟା ନେଇଯା। ତାକୁ ଦେବାର ଦିନକ ପରେ ତୁଳସୀ ଦାସଙ୍କ ମା ମରିଗଲେ, ଯିଏ ତାଙ୍କୁ ଜନ୍ମ ଦେଇଥିଲେ। ତାପରେ ଚୁନିଆ କ'ଣ କଲା ନା, ନେବାର କିଛି ଦିନ ସେ ପାଳିଲା। ତାକୁ ଯେତେବେଳେ 5 ବର୍ଷ ହେଇଗଲା ତୁଳସୀ ଦାସକୁ, ସେ ଜନ୍ମ ବେଳେ 5 ବର୍ଷ ଭଳିଆ ଦେଖାଯାଉଥିଲେ, କିନ୍ତୁ ଜନ୍ମ ହେବାର 5 ବର୍ଷ ପରେ ପରେ ଚୁନିଆ ଦାସୀ ବି ମରିଗଲା। ତେଣୁ ତୁଳସୀ ଦାସ 5 ବର୍ଷରୁ ଅନାଥ ହେଇଗଲେ, କେହି ନାହାନ୍ତି ତାଙ୍କର, ଖାଇବେ କ'ଣ, ଚଳିବେ କେମିତି। ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କର ଅଶେଷ କୃପା ତାଙ୍କ ଉପରେ ଥିଲା। ତେଣୁ ପାର୍ବତୀ ନିଜେ ବ୍ରାହ୍ମଣୀ ବେଶରେ ଆସି ତାଙ୍କ ଖାଇବା ପିଇବା ଭଲମନ୍ଦ ସବୁ ବୁଝୁଥିଲେ। ଯେତେବେଳେ ଟିକିଏ ସେ ବର୍ଷେ 6 ମାସ ହେଇଗଲେ, ଚାଲବୁଲ ଭଲକରି କରିପାରିଲେ, ସେତେବେଳେ ଭଗବାନ ଶଙ୍କରଙ୍କ ନିର୍ଦ୍ଦେଶରେ ନରହରି ସ୍ୱାମୀଜୀ ବୋଲି ଜଣେ ବାବାଜୀ ତାଙ୍କୁ ନେଇ ପାଳିଲେ। ତାଙ୍କ ନାଁ ରଖିଲେ ରାମ ବୋଲା। କିନ୍ତୁ ସେ ଅଯୋଧ୍ୟା ରଖିଥିଲେ, କିନ୍ତୁ ଅଯୋଧ୍ୟାରୁ ଶେଷାନନ୍ଦ ବୋଲି ଆଉ ଜଣେ ଶିବ ଭକ୍ତ, ତାଙ୍କୁ ନେବା ସକାଶେ ଭଗବାନ ଶଙ୍କରଙ୍କ ନିର୍ଦ୍ଦେଶ ଆସିଲା। ତେଣୁ ଶେଷାନନ୍ଦ ତାଙ୍କୁ ନେଇ ଯେଉଁ ବ୍ରତ ଫ୍ରତ ସବୁ କରାଇଲେ ଏବଂ ସମସ୍ତ ପ୍ରକାର ଶାସ୍ତ୍ର ଶିଖେଇଲେ। ଆପଣ ଭାବିପାରିବେନି ଯେ ଅଳ୍ପ ଦିନରେ ସମସ୍ତ ଶାସ୍ତ୍ରରେ ତୁଳସୀ ଦାସ ପଣ୍ଡିତ ହୋଇଗଲେ। 10-12 ବର୍ଷକୁ ସେ ମହାପଣ୍ଡିତ ହୋଇସାରିଥିଲେ। କିନ୍ତୁ ତାଙ୍କର ଟିକେ ଯେତେବେଳେ ତାଙ୍କୁ 21 ବର୍ଷ, ସିଏ ସେତେବେଳେ ବିବାହ ହେବାକୁ ମନ କରି ରତ୍ନାବଳୀ ବୋଲି ଗୋଟେ ଝିଅକୁ ବିବାହ ହେଲେ। ଏବଂ ସେ ବିବାହ ହେଲା ପରେ ଏତେ ଆସକ୍ତି ତାଙ୍କର ବଢ଼ିଗଲା ଯେ ସେ ଆଉ ଭଗବାନଙ୍କୁ ସ୍ମରଣ କରିବା କଥା ଭୁଲିଗଲେ। ଯେଉଁ ଆଧ୍ୟାତ୍ମିକ ଭାବ ତାଙ୍କ ମନ ଭିତରେ ଥିଲା, ସବୁବେଳେ ଥିଲା, ସେଇଟା ସେ ବିବାହ ପରେ ଭୁଲିଗଲେ ଏବଂ ରତ୍ନାବଳୀକୁ ମୋଟେ ପାଖରୁ ଛାଡ଼ିଲେନି। ଥରେ ରତ୍ନାବଳୀଙ୍କ ଭାଇ ଆସି ତାଙ୍କୁ ବାପ ଘରକୁ ନେଇଗଲେ। ନେଲା ପରେ ତୁଳସୀ ଦାସ ଗୋଡ଼େଇ ଗୋଡ଼େଇ ତାଙ୍କ ପଛେ ଗଲେ। ବହୁ ପ୍ରକାର ଗଳ୍ପ ସେ ବିଷୟରେ ଶୁଣାଯାଏ, ସେସବୁ ଛାଡ଼ନ୍ତୁ। ଯେତେବେଳେ ରତ୍ନାବଳୀଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ଭଗବାନ ଶଙ୍କରଙ୍କ ନିର୍ଦ୍ଦେଶରେ ମା ସରସ୍ୱତୀ ରତ୍ନାବଳୀଙ୍କ କଣ୍ଠରେ ବସି ତାଙ୍କୁ ଶୁଣେଇଲେ ଯେ ତୁମେ ଏଇ ଯେଉଁ ଆସକ୍ତି ମୋ ପ୍ରତି ଦେଖାଉଛ, ତା'ର ଅଧାର ଅଧା ଆସକ୍ତି ଯଦି ଭଗବାନଙ୍କ ପ୍ରତି ରଖ, ଭଗବାନ ରାମଙ୍କ ପ୍ରତି ରଖ, ତାହେଲେ ତୁମେ ମୋକ୍ଷ ପାଇଯିବ, ଏ ଭବସାଗରରୁ ତ୍ରାହି ପାଇଯିବ। ଏତିକ ସରସ୍ୱତୀ ରତ୍ନାବଳୀଙ୍କ କଣ୍ଠରେ ବସି କୁହେଇଦେଲେ ଏବଂ ତୁଳସୀ ଦାସକୁ ଶୁଣେଇଦେଲେ। ତାପରେ ମହାଦେବଙ୍କ ନିର୍ଦ୍ଦେଶରେ ମା ସରସ୍ୱତୀ ଏତିକ କହିଥିଲେ ବୋଲି ତ ଜଣାପଡ଼ିଲାନି, ମାନେ ସେମାନେ ଜାଣିପାରିଲେନି, ତାଙ୍କ ମା ବି ଜାଣିପାରିଲେନି। କିନ୍ତୁ ଏଇ ଯେ ରତ୍ନାବଳୀ ଏତିକ କହିଦେଲେ, ସେ ତୁଳସୀ ଦାସଙ୍କୁ ଭାରି ବାଧିଲା, ବହୁତ ବାଧିଲା। ସେ କହିଲେ ଦେଖ, ମୁଁ ଗୋଟେ ବିବାହ ହେଇକିରି ଆସିଛି ଘରକୁ, ବା ଶ୍ୱଶୁର ଘରେ ୟୁଜୁଆଲି ସାଧାରଣ ଭାବେ ଜ୍ୱାଇଁକି ସମାନ ଦେଖାନ୍ତି। ତେଣୁ ସେ ଛାଡ଼ି ପଳେଇଗଲେ, ପୁରା ଯାଇକରି ଗୃହସ୍ଥ ବେଶ ପରିତ୍ୟାଗ କରିଦେଲେ, ସାଧୁ ବେଶ ଧାରଣ କଲେ, କାଶୀ ପଳେଇଲେ। ମାନସରୋବର ନିକଟରେ ତୁଳସୀ ଦାସ ରାମଭକ୍ତ କାକଭୂଷଣୀଙ୍କ ଦର୍ଶନ ଲାଭ କଲେ। ସେଇଠୁ ଆସିବା ପରେ ସେ ଜଣେ ସନ୍ଥ ପାଲଟିଗଲେ। ଯେଉଁ ଜାଗାରେ ସେ ରହୁଥିଲେ ସେଠି ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ ସନ୍ଧ୍ୟା ଉପାସନା ଯେଉଁ କରନ୍ତି ତା'ର ପୂଜା ପାଣି ସବୁ ନେଇ ସେ ଢାଳି ଦିଅନ୍ତି। ସେଠି ଗୋଟେ ପ୍ରେତ ରହୁଥିଲା, ସେ ପ୍ରେତ ମୋକ୍ଷ ପାଇଗଲା। ଇଏ ଏଭଳି ସନ୍ଥ ଯେ ୟାଙ୍କର ପୂଜା ଜଳ ଯେଉଁଠି ନେଇ ଢାଳ କରୁଛନ୍ତି, ଯେତେ ପ୍ରକାର ଭଲ ପାଣି ଖରାପ ପାଣି ଯାହା ସବୁ ୟାଙ୍କ ଘରୁ ହୁଏ ସେ ସବୁ ନେଇ ସେଇ ଗଛ ମୂଳେ ଢାଳନ୍ତି। ଯେହେତୁ ସେ ସନ୍ଥ, ସିଏ ସନ୍ଧ୍ୟା ପୂଜା ପାଣି ପାଇକରି ସେ ପ୍ରେତଟି ମୋକ୍ଷ ପାଇଗଲା। ସେ ମୋକ୍ଷ ହେଲା ପରେ ସେ ଯିବା ପୂର୍ବରୁ ପଚାରିଲା ଯେ ଆପଣଙ୍କ ଯୋଗୁଁ ମୁଁ ମୋକ୍ଷ ହୋଇଛି। ୟାଙ୍କୁ ଶବ୍ଦ ଶୁଭାଗଲା। ସେ କହିଲେ ଗୋଟେ ବର ମାଗ, ପ୍ରେତ କହୁଛି ଗୋଟେ ବର ମାଗ, ମୁଁ ତୁମକୁ ସେ ବରଟି ଦେଇ ଚାଲିଯିବି। ତୁଳସୀ ଦାସ କହିଲେ ଯଦି ମୋତେ ବର ଦେବେ ତାହେଲେ ଶ୍ରୀରାମଙ୍କ ଦର୍ଶନ କରାଇ ଦିଅନ୍ତୁ। ନା ନା, ସେତିକ ମୋ ସାଧ୍ୟ ଭିତରେ ନାହିଁ, ମୁଁ ଭଗବାନ ରାମଙ୍କୁ ତୁମର ଦର୍ଶନ କରାଇପାରିବିନି। ହଁ, ମୁଁ ହନୁମାନଙ୍କୁ ଦର୍ଶନ କରାଇଦେବି। ନା, ତାତିକ କରନ୍ତୁ ହେଲେ। ସେ କହିଲେ ଦେଖ, ଏଇ ଯେଉଁ ତୁମେ ସଭା ମଝିରେ ମଝିରେ ହେଉଛି, ସବୁ ଲୋକ ଆସି ଏକାଠି ହେଉଛନ୍ତି, ଆପଣ ଦେଖିବେ ଗୋଟିଏ ବୃଦ୍ଧ ଲୋକ ସଭା ଆଗରୁ ଆସି ବସୁଛି ଏବଂ ସମସ୍ତେ ଗଲା ପରେ ଯାଉଛି, ସେଇ ହେଉଛନ୍ତି ହନୁମାନ। ତାପରଦିନ ତୁଳସୀ ଦାସ ଜଗିଲେ, ସଭା ଚାଲିଥାଏ, ଏ ଦେଖିଲେ କିଏ ଆସି ପ୍ରଥମେ ବସୁଛି, ସୁଧୁ ବୁଢ଼ାଟିଏ ଜଣେ ଆସି ବସୁଛନ୍ତି। ସଭା ଶେଷରେ ଯାଉଛନ୍ତି, ତାଙ୍କ ଗୋଡ଼ ଧରି ପଡ଼ିଗଲେ, କହିଲେ ପ୍ରଭୁ ତୁମେ ହନୁମାନ, ମୋତେ ରକ୍ଷା କର। ନା କୁହ କ'ଣ ତୁମ ଦରକାର? ହନୁମାନ ପଚାରିଲେ। ନା ମୋତେ ଶ୍ରୀରାମଙ୍କ ଦର୍ଶନ ଦରକାର। ନା ସମୟ ଲାଗିବ, ଶ୍ରୀରାମଙ୍କ ଦର୍ଶନ ଏତେ ସହଜ ନୁହେଁ। ତୁମେ ଗୋଟେ କାମ କର, ମୁଁ ତୁମକୁ କାଲି ଯଦି ଦେଖିବ ଯେ ଦୁଇ ଜଣ ଆସିବେ ତୁମ ଦ୍ୱାରକୁ ଭିକ ମାଗିବାକୁ, ସେ ରାମ ଲକ୍ଷ୍ମଣ ଆସିବେ। ସେଦିନ ସକାଳେ ଇଏ ଭୁଲି ଯାଇଛନ୍ତି ସେ କଥା। 2-3 ଦିନ ପରେ ଦୁଇ ଜଣ ଆସି ଭିକ ମାଗିଲେ, ବହୁତ ସମୟ ଧରି ଠିଆ ହେଲେ। ଇଏ ତାଙ୍କୁ ଭିକ ଦେଲେ, କିନ୍ତୁ ଚିହ୍ନି ପାରିଲେନି ଯେ ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ବୋଲି। ପୁଣି ଯାଇ ହନୁମାନଙ୍କୁ କହିଲେ। ହନୁମାନ କହିଲେ ଠିକ୍ ଅଛି, ଆସନ୍ତାକାଲି ମୁଁ ତୁମକୁ ସଂକେତ ଦେବି। ଆଉ ତା ପରଦିନ ଯୋଡ଼ିଏ ବାଳକ ବେଶରେ ରାମ ଲକ୍ଷ୍ମଣ ଆସିଲେ। ଆସିକରି ତୁଳସୀ ଦାସଙ୍କୁ କହିଲେ ଯେ ଆମକୁ ଟିକେ ଚନ୍ଦନ ପିନ୍ଧେଇ ଦିଅ, ଆମେ ଜଣେ ସନ୍ଥଙ୍କ ଠାରୁ ଚନ୍ଦନ ପିନ୍ଧିବାକୁ ଇଚ୍ଛା କରୁଛୁ। ସିଏ ପିଲା ଦୁଇଟିକୁ ଦେଖି ତୁଳସୀ ଦାସ ତାଙ୍କୁ ଚନ୍ଦନ ପିନ୍ଧେଇ ଦେଉଛନ୍ତି। ଏହି ସମୟରେ ହନୁମାନ ଗୋଟିଏ ଚଢ଼େଇ ରୂପରେ ପଦେ ଗୀତ ବୋଲିଦେଲେ ଯେ ଚନ୍ଦନ ପିନ୍ଧା ପିନ୍ଧି ହେଉଛ କିନ୍ତୁ ଲୋକଙ୍କୁ ଚିହ୍ନି ପାରୁନ। ଏତିକ ତୁଳସୀ ଦାସ ଶୁଣିଲେ, ଲମ୍ବ ହୋଇ ଗୋଡ଼ତଳେ ପଡ଼ିଗଲେ। ତାଙ୍କୁ ସେ ଦୁଇ ଜଣ ବାଳକ ଉଠେଇଲେ। ତୁଳସୀ ଦାସଙ୍କୁ ନିଜେ ରାମଚନ୍ଦ୍ର ଚନ୍ଦନ ପିନ୍ଧେଇ ଦେଲେ ଏବଂ ଅନ୍ତର୍ଧ୍ୟାନ ହୋଇଗଲେ। ସେତିକି ଦେଖା, ସେତିକି ବାଳକ ରୂପରେ ଦର୍ଶନ ସେତିକି। ତାପରେ ତୁଳସୀ ଦାସ ଚାଲିଗଲେ, ରାମଚନ୍ଦ୍ର ଚାଲିଗଲେ, ଆଉ ଦର୍ଶନ ସେ ପାଇଲେନି। ତାପରେ ସେ ଭାବିଲେ ଯେ ମୁଁ ରାମଚନ୍ଦ୍ରଙ୍କ ବିଷୟରେ ଲେଖିବି, କାରଣ ସେ ହେଉଛନ୍ତି ଶଙ୍କରଙ୍କ କୃପା ପାଇଛନ୍ତି କି ତୁଳସୀ ଦାସ, ହର ପାର୍ବତୀ ତାଙ୍କ ସପକ୍ଷରେ ସବୁବେଳେ ଅଛନ୍ତି। ତେଣୁ ସେ ସଂସ୍କୃତରେ ଲେଖା ଆରମ୍ଭ କଲେ। ଦିନଯାକ ଯାହା ଲେଖନ୍ତି ରାତିରେ ସେ ଉଭା ହେଇଯାଏ। ଏସବୁ 2-3 ଦିନ ହେଲା ପରେ ତୁଳସୀ ଦାସ ଭାରି ଚିନ୍ତା ହେଲେ, କହିଲେ ମୁଁ କାହିଁ ଲେଖୁଛି, ମୁଁ ରାମଚନ୍ଦ୍ର ବିଷୟରେ ଲେଖିବାକୁ ଚାହୁଁଛି କିନ୍ତୁ ସେ ରହୁନି କାହିଁକି। ସେତେବେଳେ ତାଙ୍କୁ ସ୍ୱପ୍ନ ହେଲା ଯେ ତୁମେ ଏ ସଂସ୍କୃତରେ ଲେଖନି, ତାହେଲେ ମୁଁ କ'ଣ କରିବି? ନା ତୁମେ ଲୌକିକ ଭାଷାରେ ଲେଖ, ତୁମର ଯେଉଁ ଗାଉଁଲି ଭାଷା ସେଇ ଭାଷାରେ ଲେଖ। ସମ୍ବତ 1631ରେ ଶ୍ରୀରାମଙ୍କ ଜନ୍ମଦିନ ରାମନବମୀ ଦିନ ତୁଳସୀ ଦାସ ରାମଚନ୍ଦ୍ରଙ୍କ ବିଷୟରେ ଲେଖା ଆରମ୍ଭ କରି, ଯେଉଁଠି ରାମଚରିତ ମାନସ ଆମେ କହୁଛୁ, ସେ ରାମଚରିତ ମାନସ ଲେଖା ଆରମ୍ଭ ହେଲା। ତା'ର 2 ବର୍ଷ 7 ମାସ 26 ଦିନରେ ଲେଖା ସରିଲା। ଏବଂ ତାପରେ 1680 ସମ୍ବତ 1680 ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟ ଶନିବାର ଦିନ ସେ ଦେହତ୍ୟାଗ କଲେ। ରାମଚରିତ ମାନସ ଯେଉଁ ଲେଖା ହେଇଗଲା ସେଇଠି ସେ ରାମନାମ ଉଚ୍ଚାରଣ କରିକି ଆସିଥିଲେ, ରାମନାମ ଉଚ୍ଚାରଣ କରିକି ଦେହତ୍ୟାଗ କରିଥିଲେ। କିନ୍ତୁ ତୁଳସୀ ଦାସ ଯେଉଁ ଦେଇଗଲେ ରାମଚରିତ ମାନସ, ସେଇଟା ସବୁଦିନ ପାଇଁ ଆମମାନଙ୍କର ସାଧାରଣ ଲୋକମାନଙ୍କର କ'ଣ, ତପସ୍ୱୀମାନଙ୍କର କ'ଣ, ମୁନିମାନଙ୍କର କ'ଣ, ବଡ଼ ବଡ଼ିଆଙ୍କର କ'ଣ, ଛୋଟ ଲୋକମାନଙ୍କର ସମସ୍ତଙ୍କର ମୁଖ୍ୟ ପ୍ରାପ୍ତିର ଦିଗ ଦେଖାଇ ଦେଇଗଲା। କାରଣ ରାମଚରିତ ମାନସ ଯେଉଁ ପ୍ରକାଣ୍ଡ ସିଦ୍ଧ ଜ୍ଞାନୀ ତୁଳସୀ ଦାସ ଲେଖିଥିଲେ, ସେ ଲେଖିପାରିଲେ କେମିତି ଏହି ବିଷୟରେ ଅନେକ ପ୍ରଶ୍ନ ପଚରା ହେଇଥିଲା। ସେ ତା'ର ଉତ୍ତର କହିଛନ୍ତି ଯେ କେବଳ ବିନମ୍ରତା ହିଁ ଭକ୍ତି ଲାଭର ଏକମାତ୍ର ବାଟ। କିଭଳି ବିନମ୍ରତା ତୁଳସୀ ଦାସଙ୍କର ଥିଲା, ଆଜିର ଅଧ୍ୟାୟ ହେଉଛି ସେ ବିଷୟରେ। କିଭଳି ବିନମ୍ରତା ଥିଲା ତୁଳସୀ ଦାସଙ୍କର, ଶୁଣନ୍ତୁ। ସେ ପ୍ରଥମେ ଯେତେବେଳେ ଲେଖା ଆରମ୍ଭ କଲେ ତା ପୂର୍ବରୁ କ'ଣ ସେ କହୁଛନ୍ତି। ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି। ଯାହାକୁ ସ୍ମରଣ କଲେ ସିଦ୍ଧିପ୍ରାପ୍ତ ହୁଏ, ଯେ ଗଣମାନଙ୍କର ଅଧିପତି ଏବଂ ସୁନ୍ଦର ଗଜବଦନ, ସେହି ବୁଦ୍ଧିର ଭଣ୍ଡାର ଏବଂ ଶୁଭ ଗୁଣମାନଙ୍କର ଅଧିପତି ଶ୍ରୀ ଗଣେଶ ମୋତେ କୃପା କରନ୍ତୁ। ଶ୍ରୀ ସୀତାରାମଙ୍କ ଗୁଣସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ଜ୍ଞାନ ସମ୍ପନ୍ନ କବୀଶ୍ୱର ଶ୍ରୀ ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଛି। ଲେଖା ପୂର୍ବରୁ ସେ କିଭଳି ଦେଖନ୍ତୁ, ସରସ୍ୱତୀଙ୍କୁ ପ୍ରଥମେ ଗଣେଶକୁ, ତାପରେ ବା ଏଇ ଯେଉଁ ବାଲ୍ମୀକି ଆଉ ହନୁମାନଙ୍କୁ ସ୍ମରଣ କଲେ, ବନ୍ଦନା କଲେ। ତାପରେ ସେ କହୁଛନ୍ତି, ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ ଏବଂ ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ଶ୍ରଦ୍ଧା ଓ ବିଶ୍ୱାସର ସେହି ଗୁରୁରୂପୀ ଭବାନୀ ଶଙ୍କରକୁ ମୁଁ ବନ୍ଦନା କରୁଛି। ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନରରୂପଧାରୀ ଶ୍ରୀହରି ଏବଂ ଯାହାଙ୍କ ବଚନ ମହାମୋହରୂପୀ ଘନ ଅନ୍ଧକାରକୁ ନାଶ କରିବାରେ ସୂର୍ଯ୍ୟକିରଣ ସ୍ୱରୂପ, ମୁଁ ସେହି ଗୁରୁଦେବଙ୍କ ଚରଣ କମଳକୁ ବନ୍ଦନା କରୁଛି। ଏ ବ୍ରହ୍ମାଣ୍ଡର ସମସ୍ତ ବ୍ରାହ୍ମଣଙ୍କୁ ଏବଂ ସନ୍ଥମାନଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ମୋର ରାମ କଥା ଲେଖିବା ଭଳି ଦୁଃସାହସକୁ କୃପା କରି କ୍ଷମା କରିଦିଅନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମ ବୀର, ଯେଉଁମାନେ ସହସ୍ର ଚକ୍ଷୁ ହୋଇ ପର ଦୋଷ ଧରିବାରେ ଆଗଭର ହୁଅନ୍ତି ଏବଂ କୁଆପଥର ଭଳିଆ ଚାଷୀର ଫସଲ ନଷ୍ଟ କରି ନିଜେ ନଷ୍ଟ ହୁଅନ୍ତି, ସେହି ସମସ୍ତ ଦୁଷ୍ଟମାନଙ୍କୁ ମୁଁ ସୃଷ୍ଟିକର୍ତ୍ତାଙ୍କ ବ୍ରହ୍ମା ଭାବି ପ୍ରଣାମ କରୁଛି। ଆଉ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ମୁଖା ପିନ୍ଧି କଥାବାର୍ତ୍ତା କରନ୍ତି, କାଳନେମି, ରାବଣ ଓ ରାହୁ ପରି ସାଧୁ ବେଶଧାରୀ କ୍ଷୁଦ୍ରମନା ସମସ୍ତ ଠକ ଓ ଅସୁରମାନଙ୍କୁ ମୁଁ କରପତ୍ର ଯୋଡ଼ି ବିନମ୍ର ପ୍ରାର୍ଥନା ଜଣାଉଛି। ଜଳ, ସ୍ଥଳ, ଆକାଶର ସମସ୍ତ 84 ଲକ୍ଷ ଯୋନି ସମ୍ଭୂତ ଜୀବ ଓ ନିର୍ଜୀବମାନଙ୍କୁ ମୋର ଅଳ୍ପ ବୁଦ୍ଧିରେ ବିରାଟ କାମ କରିବାକୁ ବାହାରିବା ସାହସଟାକୁ ବଜାୟ ରଖିବାକୁ ମୁଁ ପ୍ରଣତି ଜଣାଉଛି। ମୋ ଲେଖା ଦିନେ ନା ଦିନେ ସରିଯିବ ଏବଂ ନିଶ୍ଚିତ ଆଦୃତ ହେବ। ଆରମ୍ଭ ହେଇନି, ଏବେ ଆରମ୍ଭ ହେବାକୁ ଯାଉଛି। ସେଟା ଦିନେ ସରିବ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ଏହାର କାରଣ ଏହା ନୁହଁ ଯେ ମୁଁ ବଡ଼ ଜ୍ଞାନୀ ବା କବି। ଏହାର କାରଣ କେବଳ ଶ୍ରୀରାମଙ୍କ କଥାରୂପୀ ଅମୃତ ଏବଂ ଭଗବାନ ଶ୍ରୀରାମଙ୍କ ପରମ କରୁଣା ଏବଂ ଶଙ୍କର ଭବାନୀଙ୍କ ଆଶୀର୍ବାଦ ସହ ଏ ଲେଖା ଜଡ଼ିତ। ତେଣୁ ଏ ଲେଖା ମୁଁ ଆରମ୍ଭ କରୁଛି, ଏବେ ଆରମ୍ଭ କରିବି। ତେଣୁ ଏ ଆରମ୍ଭ ପୂର୍ବରୁ ଏମାନଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି। ସମସ୍ତ ଭଲ ଲୋକ, ଦୁଷ୍ଟ ଲୋକ, ସମସ୍ତ ସରସ୍ୱତୀ, ଗଣେଶ, ମହାଶଙ୍କର ଏବଂ ବାଲ୍ମୀକି, ହନୁମାନ, ଦୁଷ୍ଟ ଲୋକ, ସାଧୁ ସନ୍ଥ ସମସ୍ତଙ୍କୁ ବିନମ୍ରତା ଜଣାଇକରି ସେ ଲେଖା ଆରମ୍ଭ କଲେ ଯେ ମୋତେ ରାମଚରିତ ମାନସ ଲେଖିବାକୁ, ରାମଙ୍କ ବିଷୟରେ ଲେଖିବାକୁ ବିନମ୍ରତା ଦିଅନ୍ତୁ। ମୁଁ ଜ୍ଞାନୀ ନୁହଁ କି କବି ନୁହଁ, ଏବଂ ଆପଣମାନେ ଆଶୀର୍ବାଦ କରନ୍ତୁ ମୁଁ କେମିତି ଏ ଲେଖା ସମ୍ପୂର୍ଣ୍ଣ କରିପାରେ। ଆପଣମାନଙ୍କ କରୁଣା ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଲେଖା ସମ୍ପୂର୍ଣ୍ଣ କରିବି। ଦେଖନ୍ତୁ, ଇଏ ହେଉଛି ବିନମ୍ରତା। ବିନମ୍ରତା ମାନେ ରାଗ ନାହିଁ, ଅଭିମାନ ନାହିଁ ବା ଅହଙ୍କାର ନାହିଁ। ଯେତେବେଳେ ଏତିକ ନ ରହିବ ବିନମ୍ରତା ଆସିବ। ବିନମ୍ରତା ଆସିବା ପରେ ଭକ୍ତି ଆସିବାକୁ ବାଧ୍ୟ, ଏବଂ ଭକ୍ତି ଆସିଲେ ଆପଣ ଭକ୍ତ ହେବେ। ଭକ୍ତ ହେଲେ ଭଗବାନ ଆପଣଙ୍କ ପାଖରେ ସଦାବେଳେ ରହିବେ ଏବଂ ଆପଣଙ୍କର ଭଲ ମନ୍ଦ ସବୁ ଜିନିଷ ସିଏ ବୁଝିବେ, ଆପଣଙ୍କୁ ଆଉ କିଛି ବୁଝିବାକୁ ପଡ଼ିବ ନାହିଁ। ତେଣୁ ସମସ୍ତ ପ୍ରକାର ଭକ୍ତିର ମୂଳଦୁଆ ହେଉଛି ବିନମ୍ରତା। ଆମର ବିନମ୍ରତା ନାହିଁ, ହେଇପାରୁନି, ସଂସାର ସାଗର ଭିତରେ ରହି ବିନମ୍ରତା ଆଣି ହେଉନି। ତେଣୁ ଆମେ ଚେଷ୍ଟା କରିବା କେମିତି ବିନମ୍ର ହେବା, ତାଦ୍ୱାରା ଭକ୍ତି ଆସିବ ତେଣୁ ଭଗବାନ ନିଜେ ଆମ କଥା ଏଣିକି ବୁଝିବେ। ଇଏ ହେଲା ତୁଳସୀ ଦାସ ଏବଂ ତାଙ୍କ ବିନମ୍ରତା। ଆଜି ପାଇଁ ଏତିକି, ନମସ୍କାର। ଆଶା କରୁଛି ଯଦି ଏ ବିଷୟଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର।